ଦେଖନ୍ତୁ ଆଜିକି ମାସେ ହେଲାଣି ମେଣ୍ଢା ହେଉଛି ଜଣଙ୍କର ଖାଇଲା। ପ୍ରଥମେ ଆମେ ବନ ବିଭାଗକୁ ଡକେଇଲୁ, ବନ ବିଭାଗବାଲା ଆସିଲେ ଦେଖାଦେଇ କଲେ, ସିଏ ମିନିମମ୍ ଦୁଇ ରାତିରେ ଆସୁଛନ୍ତି, ଟିକେ ନାକୁ ଘଣ୍ଟାଟେ ଘଣ୍ଟେ ବୁଲିକି ପଳାଉଛନ୍ତି, ଆଉ ମାଲ ଫାଲ ଆଣିକି ପିଆ ପିଇ କରିକି ସେଠି ତାଙ୍କର ମସ୍ତି କରୁଛନ୍ତି, କିଛି ଇଏ ନାହିଁ। ବନ ବିଭାଗ ପୁରା ପ୍ରଶାସନ ପୁରା ଫେଲର। ଆମେ ଚାଷୀ ଯେହେତୁ ଆମର ମେଣ୍ଢା ଏଇଠି ଏଇଠି 70 ମେଣ୍ଢା ଗଲଣି, ଆମେ ଚାଷୀ ବଞ୍ଚିବୁ କେମିତି? ଏହା ପାଇଁ ଆମେ ହେଉଛି ସରକାରଙ୍କ ପାଖରେ ଦାବି ପୂରଣ କରୁଛୁ। ଜନ୍ତା ବସେଇଲେ ବି କିଛି ଲାଭ ନାହିଁ, ଜନ୍ତା ବସେଇଲେ ଜନ୍ତାଟା ହେଉଛି ଯେମିତି ବସେଇଲେ ଯେମିତି ମେଣ୍ଢା ପଡ଼ିବେ ସେମିତି ପ୍ରୋଗ୍ରାମ୍ କଲେ ହେବ। ଇଏ ଯେମିତି ପ୍ରୋଗ୍ରାମ୍ କହୁଛନ୍ତି ଛୋଟ ଛୁଆଙ୍କ ଭଳି ଲାଗୁଛି। ଜନ୍ତା ଏଇଠି ଲୋକ ହେଉଛି 10 ଫୁଟ ଦୂରରେ ଲୋକ ରହିଲେ ଜନ୍ତୁ କେବେ ଆସିବେ ନାହିଁ। ମେଣ୍ଢା ଚାଷରୁ ଆମେ ସାର୍ ଚଳୁଛୁ। ମେଣ୍ଢା ଚାଷରୁ ସାର୍ ଆମେ ଜଣେ ଘର ଦ୍ୱାର ଯାହା ଯେମିତି ସାର୍ ଯେମିତି କରୁଥିଲୁ, ତାହେଲେ ମେଣ୍ଢା ଆମର ରାତିରେ ଆମେ ବାଟ ଗୋଟାଏ ଯାଏ ରାତିରେ ସାର୍ ଆମେ ଚେଇଁଥାଉ। ଦୁଇଟା ରାତି ଯାଇ ସାର୍ ସିଏ କେଉଁ ଜନ୍ତୁ ଆସି ସାର୍ ରାତିରେ ମାରିଦେଇ ମେଣ୍ଢାଙ୍କୁ ଯାଇ ମୁଁ ଟସ୍ ମାରିଲା ଭିତରେ ସାର୍ ସିଏ ଫେରାତ୍ ମୁଁ ସାର୍ ତାକୁ ଆଉ ଦେଖିପାରିଲିନି। ଆଉ ସକାଳୁ ଦେଖିଲାବେଳକୁ ମେଣ୍ଢା ମୋର ସାର୍ ମୃତ୍ୟୁ। ସାର୍ ଆମେ ସରକାର କତିରେ ଦାବି କରୁଛୁ, ଆମର ମେଣ୍ଢାଙ୍କର କ୍ଷତିପୂରଣ ଦିଅନ୍ତୁ। ଆମ ମେଣ୍ଢା ସାର୍ ଯେମିତି ମରୁଛନ୍ତି, ଆମ ଗାଁରେ ଯେମିତି କେତେ ମେଣ୍ଢା ମରିଗଲଣି, ସାର୍ ଆମେ କେମିତି ଚଳିବୁ କେମିତି?